ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଶବପୀଠ ମାନଙ୍କରେ ଭକ୍ତମାନଙ୍କର ସମାଗମ। ଆଜି ହେଉଛି ପବିତ୍ର ମାସ କାର୍ତ୍ତିକ ମାସର ଶେଷ ଦିନ ତଥା କାର୍ତ୍ତିକ ପୂର୍ଣ୍ଣିମା। ପୂର୍ଣ୍ଣ କାର୍ତ୍ତିକ ମାସର ଶେଷ ପାଞ୍ଚ ଦିନକୁ ପଞ୍ଚକ ରୂପେ ପାଳନ ହୋଇ ଆସୁଥିବା ବେଳେ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଦିନରେ ପ୍ରାତଃ ଓଡ଼ିଆମାନେ ସୂର୍ଯ୍ୟତ୍ୟାଗ କରି ସ୍ନାନାଦି କାର୍ଯ୍ୟ ସାରି ବିଭିନ୍ନ ଦେବାଦେବୀ ମନ୍ଦିରକୁ ଦେବଦର୍ଶନ ଉଦ୍ଦେଶ୍ୟରେ ଯାଇଥାନ୍ତି। ଢେଙ୍କାନାଳର ବିଭିନ୍ନ ମନ୍ଦିର ତଥା ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିର, ଦକ୍ଷିଣକାଳୀ ରୋଡ଼ରେ ଦକ୍ଷିଣକାଳୀ ମନ୍ଦିର, ସୋମନାଥ ମହାଦେବ ମନ୍ଦିର, ଭାଗୀରଥୀ ସାଗର କୂଳରେ ଥିବା ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ରାନ୍ଧି ରୋଡ଼ରେ ଥିବା ମା ତାରିଣୀଙ୍କ ମନ୍ଦିର ଏବଂ ସ୍ୱଦେଶର ଆରାଧ୍ୟ ଠାକୁର ବାବା ପଶ୍ଚିମେଶ୍ୱରଙ୍କ ମନ୍ଦିରରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଜିଲ୍ଲାର 16 ମନ୍ଦିରରେ 144 ଧାରା ଜାରି। ବଡ଼ଓଷା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାର 16 ମନ୍ଦିରରେ 144 ଧାରା ଲାଗୁ କରାଯାଇଛି। କରୋନା ସଂକ୍ରମଣ ଆଶଙ୍କା କରି ବଡ଼ଓଷା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିଭିନ୍ନ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଛି। ଏହି କଟକଣା ଜାରି କରାଯାଇଛି। ଜିଲ୍ଲାରେ ଥିବା କପିଳେଶ୍ୱର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠ, ଲତାଦେବପୁର ସ୍ଥିତ ଉନ୍ନକୋଟେଶ୍ୱର ମନ୍ଦିର, ସହରର ବଳରାମ ମନ୍ଦିର, ସପ୍ତଶଯ୍ୟା ମନ୍ଦିର, ବଡ଼ନାଗିନା ସ୍ଥିତ ନାଗନାଥେଶ୍ୱର ମନ୍ଦିର, ଗଙ୍ଗାଧର ପ୍ରସାଦ ସ୍ଥିତ ଶ୍ରୀ ଶ୍ରୀ ବାବା ପଶ୍ଚିମେଶ୍ୱରଙ୍କ ମନ୍ଦିର, କାମାକ୍ଷାନଗର ସ୍ଥିତ ରାମନାଥେଶ୍ୱର ମନ୍ଦିର, ହାଟୁଆରୀରେ କପିଳେଶ୍ୱର, ଶିବୁଳାପଶି ସ୍ୱପ୍ନେଶ୍ୱର ମନ୍ଦିର, ଭୁବନ ବୁଦ୍ଧେଶ୍ୱର ମନ୍ଦିର, କୁଆଳ ଅଷ୍ଟଶମ୍ଭୁ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର, ବାଲିମିର ଅଞ୍ଜାଗଳ ଶିବ ମନ୍ଦିର, ରେକୁଳା କୁଣ୍ଡେଶ୍ୱର ମନ୍ଦିର, ମାତଳେଶ୍ୱରୀ ମନ୍ଦିର, ଶୀତଳପୁର ଉଗ୍ରେଶ୍ୱର ମହାଦେବ ମନ୍ଦିର, ନାଧାରା କନକେଶ୍ୱର ଓ ରାମଚଣ୍ଡୀ ମନ୍ଦିରରେ ଭିଡ଼କୁ ନିୟନ୍ତ୍ରଣ କରାଯିବା ପାଇଁ ପ୍ରଶାସନ ପକ୍ଷରୁ 184 ଧାରା ଜାରି କରାଯାଇ ଭକ୍ତମାନଙ୍କ ପ୍ରବେଶକୁ ବାରଣ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜାତୀୟ ପ୍ରେସ୍ ଦିବସ ପାଳିତ। ସମାଜର ସର୍ବାଙ୍ଗୀନ ବିକାଶ ନିମନ୍ତେ ଗଣମାଧ୍ୟମର ସକାରାତ୍ମକ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପବିତ୍ର ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆଜି ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟସ୍ଥ ସଦ୍ଭାବନା ଗୃହଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜର ସର୍ବାଙ୍ଗୀନ ବିକାଶ ନିମନ୍ତେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ସକାରାତ୍ମକ ମନୋବୃତ୍ତିରେ ପ୍ରଶାସନର ସହଯୋଗ କରିବାକୁ ଜିଲ୍ଲାପାଳ ଆଶା ବ୍ୟକ୍ତ କରିଛନ୍ତି। ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଅପହଞ୍ଚ ଅଞ୍ଚଳର ଖବରକୁ ଜନସାଧାରଣ ପ୍ରଶାସନର ଅବଗତି ନିମନ୍ତେ ପ୍ରଚାର ପ୍ରସାର କରିବାକୁ କହିଛନ୍ତି। ଏହି ଅବସରରେ ସାମ୍ବାଦିକ ଶ୍ରୀ ପଦ୍ମନ ରଥ, ଶ୍ରୀ ଅମିୟ ଚାନ୍ଦ, ଶ୍ରୀ ସତ୍ୟସ୍ୱରୂପ ଦାସ, ଶ୍ରୀ ପ୍ରତାପ କୁମାର ବରାଳ, ଶ୍ରୀ ରତନ କୁମାର ନାୟର, ଶ୍ରୀ ଅମରେନ୍ଦ୍ର ଦାସ, ଶ୍ରୀ ଅମନ ଆୟୁଷ୍ମାନ ଦାସ ପ୍ରମୁଖ ବିଭିନ୍ନ ପରିସ୍ଥିତିରେ ଗଣମାଧ୍ୟମ ଗ୍ରହଣ କରୁଥିବା ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଦେଶବାସୀଙ୍କ ସୁରକ୍ଷା ନିମନ୍ତେ ମହାମାରୀ ସମୟରେ ନିଜର ଜୀବନକୁ ବାଜି ଲଗାଇ ଗଣମାଧ୍ୟମର ପ୍ରତିନିଧିମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛନ୍ତି। ପ୍ରଶାସନ ଓ ଗଣମାଧ୍ୟମ ସମନ୍ୱୟ ରକ୍ଷା କରି ସକାରାତ୍ମକ ଚିନ୍ତାଧାରାରେ ସମ୍ବାଦ ପରିବେଷଣକୁ ଗୁରୁତ୍ୱ ଦିଆଯାଇ ଜିଲ୍ଲାର ବିକାଶ ଦିଗରେ ସହଯୋଗ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାକୁ ରାଜ୍ୟର ଏକ ଶ୍ରେଷ୍ଠ ଜିଲ୍ଲା ଭାବେ ଗଢ଼ି ତୋଳିବାକୁ ଗଣମାଧ୍ୟମ ସର୍ବଦା ଆଗେଇ ଆସିଛି ବୋଲି ପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ବୈଠକ ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶାରଦ ପ୍ରସନ୍ନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଦିବ୍ୟାଙ୍ଗତ ସାମ୍ବାଦିକଙ୍କ ଅମର ଆତ୍ମା ଶାନ୍ତି ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ସଦର ଉପଜିଲ୍ଲାପାଳ ଶ୍ରୀମତୀ ସିଦ୍ଧାରାଣୀ ଧଳ, ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ରଙ୍କ ସମେତ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ।